ଆମେ ଯାହାକୁ ନିଜର କରିଥିବା, ତାର ଯେତେବେଳେ ସମୟ ହେଇଯିବ, ସେ ଚାଲିଯିବ, ଦୁନିଆ ଛାଡ଼ି ଚାଲିଯିବ, ସେତେବେଳେ ଆମେ କାହାକୁ ଦୋଷ ଦିଅନ୍ତି? ଆମେ କାହାକୁ ଦୋଷ ଦେବା ନା ଇଏ କେବଳ ତାର କପାଳରେ ଲେଖା ଯାଇଥିଲା, ସେ ଏତିକି ଦିନ ପାଇଁ ଆସିଛି, ତେଣୁ ଆମେ ଆଉ କାହାକୁ ଦୋଷ ଦେବା? କପାଳ ଲିଖନ, ଯିଏ ଯେତିକି ଦିନ ପାଇଁ ଆସେ, ତାକୁ କର୍ମ ସରିବା ପରେ ତାକୁ ବିଦାୟ ହେବାକୁ ପଡ଼େ। ତେଣୁ ତା ପାଇଁ କ'ଣ ଆମେ ରାଗୁଛନ୍ତି ନା ଯମ ଉପରେ ରାଗୁଛନ୍ତି ନା ଯମ ଉପରେ କ୍ରୋଧ କରୁଛନ୍ତି? ନାଇଁ ନା। ତାହେଲେ ଅକ୍ରୁର ଉପରେ କ୍ରୋଧ କରିବାର ମାନେ କ'ଣ? ତା ଛଡ଼ା ଅକ୍ରୁର ଜଣେ ଦାସ ଯେ କଂସ ରାଜାର ନିର୍ଦ୍ଦେଶରେ ସିଏ ଆସିଲା। ଯଦି କଂସ ରାଜା ତାକୁ ନିର୍ଦ୍ଦେଶ ଦେଇନଥାନ୍ତେ, ତାହେଲେ ସିଏ କାହିଁକି ଆସିଥାନ୍ତା ଗୋପପୁରକୁ? ତା ଛଡ଼ା ତମେମାନେ ଜାଣିଛ, କଂସ ରାଜା ଏତେ ନିଷ୍ଠୁର, ସେ ନିଜ ପିତାକୁ ଦଣ୍ଡୁଆସି ପଣରେ ନିଯୁକ୍ତ ଦେଲା, କଟୁଆଳ।